ଜଗନ୍ନାଥ ଏକାଡେମୀ ୟୁଟ୍ୟୁବ ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ବାୟୋଲୋଜିର ଏମସିକ୍ୟୁ। ତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି ଯେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡିଓର ଅପଡେଟ୍ ଆପଣଙ୍କୁ ନୋଟିଫିକେସନ ଆକାରରେ ମିଳିଯିବ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ବି କଥା କହୁଛି, ଯଦି ଆପଣମାନେ ଆମର ଯାହା ବି ଆଲଜେବ୍ରାର କିଛି ପାର୍ଟସ୍ ଆମେ କରିଛୁ ଭିଡିଓ, ଆଉ ଜେନେରାଲ ଆୱାରନେସ୍ର ବି ଆମେ ଏମସିକ୍ୟୁ ଅପଲୋଡ୍ କରିଛୁ, ତ ଆପଣମାନେ ତାକୁ ଦେଖନ୍ତୁ। ଆଉ ସାଇନ୍ସର ବେସିକ ସାଇନ୍ସର ଆମେ ବି ପାର୍ଟ ୱାନ୍ ପାର୍ଟ ଟୁ ବି ଆମେ ଅପଲୋଡ୍ କରିଛୁ, ତ ଆପଣମାନେ ବି ଯାଇକି ପ୍ଲେଲିଷ୍ଟରେ ଆମର ଯେଉଁ ପ୍ଲେଲିଷ୍ଟ ରହିଛି ଭିଡିଓର ତ ଆପଣ ଦେଖିପାରିବେ। ତ ଯିବା ପ୍ରଥମ କ୍ୱେଶ୍ଚନକୁ, କ'ଣ ଅଛି ଦେଖିବା। ପେନିସିଲିନ୍ ଇଜ୍ ଏକ୍ସଟ୍ରାକ୍ଟେଡ୍ ଫ୍ରମ୍, ତ ଅପସନ୍ ଏ ଅଛି ଇଷ୍ଟ, ଅପସନ୍ ବି ଅଛି ଆଲଜି, ଅପସନ୍ ସି ଅଛି ଫଙ୍ଗସ୍, ଅପସନ୍ ଡି ଅଛି ଲିଚେନ୍। ଯଦି ରାଇଟ୍ ଆନ୍ସର ଆମେ ଦେଖିବା ଏଇଠି ଅପସନ୍ ନମ୍ବର ସି ଫଙ୍ଗସ୍ ଇଜ୍ ଦ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା, କ'ଣ ଅଛି ଦେଖିବା। ହୁଇଚ୍ ଇଜ୍ ଦ ଇଫେକ୍ଟ ଅଫ୍ ଆଣ୍ଟିଜେନ୍ ଇନ୍ ଆନ୍ ଇଲ୍ ପର୍ସନ୍, ତ ଅପସନ୍ ଏ ଅଛି ଇଟ୍ ଇନକ୍ରିଜେସ୍ ଦ ପ୍ରଡକ୍ସନ୍ ଅଫ୍ ଡବ୍ଲ୍ୟୁ ବି ସି, ଯୋଉଟା ହ୍ୱାଇଟ୍ ବ୍ଲଡ୍ କ୍ଲଟିଂ, ସରି ଯୋଉଟା ହ୍ୱାଇଟ୍ ବ୍ଲଡ୍ କର୍ପସେଲ୍ସ। ଅପସନ୍ ବି ଅଛି ଇଟ୍ ଇନକ୍ରିଜେସ୍ ଦ ପ୍ରଡକ୍ସନ୍ ଅଫ୍ ଆଣ୍ଟିବାୟୋଟିକ୍ସ, ଅପସନ୍ ନମ୍ବର ସି ଅଛି ଇଟ୍ ଇନକ୍ରିଜେସ୍ ଦ ପ୍ରଡକ୍ସନ୍ ଅଫ୍ ଆଣ୍ଟିସେରମ୍ ଏଗେନ୍ଷ୍ଟ, ଅପସନ୍ ନମ୍ବର ଡି ରହିଛି ଇଟ୍ ପ୍ରିଭେଣ୍ଟସ୍ ଦ ଗ୍ରୋଥ୍ ଅଫ୍ ବ୍ୟାକ୍ଟେରିଆ। ତ ଏଇଠି ଯଦି ରାଇଟ୍ ଆନ୍ସର ଦେଖିବା ଅପସନ୍ ନମ୍ବର ବି ଇଟ୍ ଇନକ୍ରିଜେସ୍ ଦ ପ୍ରଡକ୍ସନ୍ ଅଫ୍ ଆଣ୍ଟିବାୟୋଟିକ୍ସ, ଏଇଠି ହବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା, କ'ଣ ରହିଛି ଦେଖିବା। ହୁଇଚ୍ ଏମଙ୍ଗ ଦ ଫଲୋଇଂ ହେଲ୍ପ ଇନ୍ ସର୍କୁଲେସନ୍ ଅଫ୍ ବ୍ଲଡ୍, ଅପସନ୍ ନମ୍ବର ଏ ଯଦି ଦେଖୁଛନ୍ତି ଆମେ ଏରିଥ୍ରୋସାଇଟ୍ସ, ଅପସନ୍ ନମ୍ବର ବି ଦେଖୁଛନ୍ତି ବ୍ଲଡ୍ ପ୍ଲାଟିଲେଟ୍ସ, ଅପସନ୍ ନମ୍ବର ସି ଦେଖୁଛନ୍ତି ମୋନୋସାଇଟ୍ସ, ଅପସନ୍ ନମ୍ବର ଡି ଦେଖୁଛନ୍ତି ଲିମ୍ଫୋସାଇଟ୍ସ। ଏଇଠି ଯଦି ରାଇଟ୍ ଆନ୍ସର ଦେଖିବା ଅପସନ୍ ନମ୍ବର ଡି ଲିମ୍ଫୋସାଇଟ୍ ହବ ଏହାର ରାଇଟ୍ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, କ'ଣ ଅଛି। ହୁଇଚ୍ ଉଡ୍ ୱିଲ୍ ବିକମ୍ ୟୁଜ୍ଲେସ୍ ସୁନ୍ ଆଫ୍ଟର ଏକ୍ସପୋଜିଂ ଇନ୍ ଦ ଓପନ୍ ଏୟାର, ଅପସନ୍ ନମ୍ବର ଏ ଅଛି ସଫ୍ଟ ଉଡ୍, ଅପସନ୍ ନମ୍ବର ବି ଅଛି ଫିବ୍ରସ୍ ଉଡ୍, ଅପସନ୍ ନମ୍ବର ସି ଅଛି ୱେଟ୍ ଉଡ୍, ଅପସନ୍ ନମ୍ବର ଡି ଅଛି ହାର୍ଡ ଉଡ୍। ଏଇଠି ଯଦି ରାଇଟ୍ ଆନ୍ସର ଦେଖିବା ତାହେଲେ ଅପସନ୍ ନମ୍ବର ସି ୱେଟ୍ ଉଡ୍ ହବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା, ହୁଇଚ୍ ଏମଙ୍ଗ ଦ ଫଲୋଇଂ ଏଲିମେଣ୍ଟସ୍ ଇନକ୍ରିଜେସ୍ ଦ ଆବ୍ଜର୍ପସନ୍ ଅଫ୍ ୱାଟର ଆଣ୍ଡ କ୍ୟାଲସିୟମ୍ ଇନ୍ ପ୍ଲାଣ୍ଟସ୍, ଅପସନ୍ ନମ୍ବର ଏ ରହିଛି ମାଙ୍ଗାନିଜ୍, ଅପସନ୍ ନମ୍ବର ବି ରହିଛି ବୋରନ୍, ଅପସନ୍ ନମ୍ବର ସି ରହିଛି କପର, ଅପସନ୍ ନମ୍ବର ଡି ରହିଛି ମଲିବେଡନମ୍। ତ ଏଇଠି ରାଇଟ୍ ଆନ୍ସର ହବ ଅପସନ୍ ନମ୍ବର ବି ବୋରନ୍। ନେକ୍ସଟ କ୍ୱେଶ୍ଚନ ଯିବା, ହୁଇଚ୍ ଏମଙ୍ଗ ଦ ଫଲୋଇଂ ଇଜ୍ ଏ ଲାର୍ଜ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍, ଅପସନ୍ ନମ୍ବର ଏ ଅଛି ପାରାସିଟାମଲ, ଅପସନ୍ ନମ୍ବର ବି ଅଛି ପେନିସିଲିନ୍, ଅପସନ୍ ନମ୍ବର ସି ଅଛି ଆମ୍ପିସିଲିନ୍, ଅପସନ୍ ନମ୍ବର ଡି ଅଛି କ୍ଲୋରମି ଫେନିକଲ। ଯଦି ଏଇଠି ରାଇଟ୍ ଆନ୍ସର ଆମେ ଦେଖୁଛନ୍ତି ଯୋଉଟା ଅପସନ୍ ନମ୍ବର ସି ଯୋଉଟା ଆମ୍ପିସିଲିନ୍ ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା, ଆୱାର ବୋନ୍ସ ଆଣ୍ଡ ଟିଥ୍ ଆର୍ ଜେନେରାଲି ମେଡ୍ ଅଫ୍ ଅଫ୍, ଅପସନ୍ ନମ୍ବର ଏ ରହୁଛି ଟ୍ରାଇ କ୍ୟାଲସିୟମ୍ ଫସ୍ଫେଟ୍, ଅପସନ୍ ନମ୍ବର ବି ରହୁଛି ଫ୍ଲୋରୋପେଟାଇଟ୍, ଅପସନ୍ ନମ୍ବର ସି ରହୁଛି କ୍ଲୋରୋପେଟାଇଟ୍, ଅପସନ୍ ନମ୍ବର ଡି ରହୁଛି ହାଇଡ୍ରୋଲିଥ। ତ ଏଇଠି ଯଦି ରାଇଟ୍ ଆନ୍ସର ଦେଖିବା ତାହେଲେ ଅପସନ୍ ନମ୍ବର ଏ ଟ୍ରାଇ କ୍ୟାଲସିୟମ୍ ଫସ୍ଫେଟ୍ ଏହାର ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା, କ'ଣ ଅଛି। ଆଙ୍ଗୋରା ଉଲ୍ ଇଜ୍ ଏକ୍ସଟ୍ରାକ୍ଟେଡ୍ ଫ୍ରମ୍, ଅପସନ୍ ନମ୍ବର ଏ ଅଛି ରେବିଟ୍, ଅପସନ୍ ନମ୍ବର ବି ଅଛି ସିପ୍, ଅପସନ୍ ନମ୍ବର ସି ଅଛି ଫକ୍ସ, ଅପସନ୍ ନମ୍ବର ଡି ଅଛି ଗୋଟ୍। ଏଇଠି ଯଦି ଆମେ ରାଇଟ୍ ଆନ୍ସର ଦେଖିବା ତାହେଲେ ଅପସନ୍ ନମ୍ବର ଏ ରେବିଟ୍ ହବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା, ହୁଇଚ୍ ଅଫ୍ ଦ ଫଲୋଇଂ ଡିଜିଜେସ୍ ଆଫେକ୍ଟସ୍ ଓମେନ୍ ଇଜିଲି ଦେନ୍ ଦ୍ୟାଟ୍ ଅଫ୍ ମେନ୍, ଦେନ୍ ଅପସନ୍ ଯଦି ଦେଖିବା ଅପସନ୍ ଏ ରହୁଛି ହାର୍ଟ ଆଟାକ୍, ଅପସନ୍ ବି ରହୁଛି ହେପାଟାଇଟିସ୍, ଅପସନ୍ ସି ରହୁଛି ଜଏଣ୍ଟ ଆର୍ଥ୍ରିଟିସ୍, ଦେନ୍ ଅପସନ୍ ନମ୍ବର ଡି ରହୁଛି ଆର୍ଥ୍ରିଟିସ୍। ତ ଏଇଠି ରାଇଟ୍ ଆନ୍ସର ଯଦି ଦେଖୁଛନ୍ତି ତ ଅପସନ୍ ନମ୍ବର ଏ ହାର୍ଟ ଆଟାକ୍ ହବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଦେଖିବା, ପିଟ୍ୟୁଟାରୀ ଗ୍ଲାଣ୍ଡ ଇଜ୍ ଲୋକେଟେଡ୍ ଇନ୍, ଅପସନ୍ ନମ୍ବର ଏ ଅଛି ବ୍ରେନ୍, ଅପସନ୍ ନମ୍ବର ବି ଅଛି କିଡ଼ନୀ, ଅପସନ୍ ନମ୍ବର ସି ଅଛି ଲିଭର,
ଅପସନ ନମ୍ବର ଡି ଅଛି ଇଣ୍ଟେଷ୍ଟାଇନ। ଏଇଠି ଯଦି ଆମେ ରାଇଟ୍ ଆନ୍ସର ଦେଖୁଛନ୍ତି ତାହେଲେ ଅପସନ ନମ୍ବର ଏ ବ୍ରେନ୍ ହବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା କ'ଣ ଅଛି, ହ୍ୱାଟ ଇଜ ଦ ଲିମିଟ ଅଫ ଏମ ଜି ବାଇ ଡିଏଲ ଅଫ ବ୍ଲଡ ସୁଗାର ଇନ୍ ଦ ନର୍ମାଲ ପର୍ସନ ଏଟ୍ ଦ ଟାଇମ ଅଫ ଫାଷ୍ଟ। ଫାଷ୍ଟ ମାନେ ଯୋଉଟା ଆମେ ଉପବାସ ଯୋଉ କହନ୍ତି ଯୋଉଟା, ତ ଏଠି ଯୋଉ ଏମ ଜି ବାଇ ଡିଏଲ ରହୁଛି ସେଟା ହଉଛି ମିଲିଗ୍ରାମସ ପର ଡେସିଲିଟର। ଏଇ ଯୋଉ ଏମ ଜି ବାଇ ଡିଏଲ ରହୁଛି ତା ଫୁଲ ଫର୍ମ ହଉଛି ମିଲିଗ୍ରାମସ ପର ଡେସିଲିଟର। ତ ଅପସନ ନମ୍ବର ଏ କଣ ଅଛି 40 to 60, ଦେନ ଅପସନ ନମ୍ବର ବି ରହୁଛି 120 to 150, ଅପସନ ନମ୍ବର ସି ରହୁଛି 70 to 100, ଅପସନ ନମ୍ବର ଡି ରହୁଛି 160 to 200। ଏଠି ଯଦି ଆମେ ରାଇଟ୍ ଆନ୍ସର ଦେଖିବା ତାହେଲେ ଅପସନ ନମ୍ବର ବି 120 to 150 ଇଜ ଦ ରାଇଟ୍ ଆନ୍ସର। ଦେନ ନେକ୍ସଟ କ୍ୱେଶ୍ଚନ ଦେଖିବା, ଦ କ୍ରସ ସେକ୍ସନ ଅଫ ଏ ଷ୍ଟିମ୍ ଅଫ ଟ୍ରି ହେଜ 50 rings, ହ୍ୱାଟ ଇଜ ଦ ଏଜ୍ ଅଫ ଦ ଟ୍ରି। ତ ଅପସନ ଏ ରହିଛି 50 months, ଅପସନ ବି ରହିଛି 5 years, ଅପସନ ସି ରହିଛି 25 years, ଅପସନ ଡି ରହିଛି 50 years। ଏଇଠି ଯଦି କହୁଛି ଯେ ଟ୍ରି ର ଯଦି 50 rings ଅଛି, 50ଟା ରିଙ୍ଗ ଅଛି, ତାହେଲେ କେତେ ଏଜ୍ ହେବ ଟ୍ରି ର, ତାହେଲେ ଏଇଠି ଅପସନ ନମ୍ବର ଡି 50 years ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା, ଓନିଅନ୍ ଇଜ୍ ଏ ମୋଡିଫାଏଡ୍ ଫର୍ମ ଅଫ, ଅପସନ ନମ୍ବର ଏ ଅଛି ଲିଫ, ଅପସନ ନମ୍ବର ବି ଅଛି ଷ୍ଟେମ, ଅପସନ ନମ୍ବର ସି ଅଛି ରୁଟ, ଅପସନ ନମ୍ବର ଡି ଅଛି ନନ୍ ଅଫ ଦ ଏବଭ। ତ ଯଦି ଏଠି ରାଇଟ୍ ଆନ୍ସର ଦେଖୁଛନ୍ତି ତାହେଲେ ଏଠି ଅପସନ ନମ୍ବର ବି ଷ୍ଟେମ୍ ହବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା, ଦ ପଲିନେସନ ଅଫ ମେଜ୍ ଟେକ୍ସ ପ୍ଲେସ୍ ବାଏ, ଅପସନ ନମ୍ବର ଏ ହେଉଛି ସେଲ୍ଫ ପଲିନେସନ, ଅପସନ ନମ୍ବର ବି ହେଉଛି ପଲିନେସନ ବାଇ ଇନସେକ୍ଟସ, ଅପସନ ନମ୍ବର ସି ହେଉଛି ପଲିନେସନ ବାଇ ଏୟାର, ଅପସନ ନମ୍ବର ଡି ହେଉଛି ପଲିନେସନ ବାଇ ରେନ୍। ଏଇଠି ଯଦି ରାଇଟ୍ ଆନ୍ସର ଦେଖିବା ତାହେଲେ ଅପସନ ନମ୍ବର ସି ପଲିନେସନ ବାଇ ଏୟାର ଏଇଟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି, ହ୍ୱାଏ ରେଡିଓଲୋଜିଷ୍ଟ ଡୁ ନଟ୍ ଟେକ୍ ଡାଇରେକ୍ଟ ଏକ୍ସରେ ଫଟୋଗ୍ରାଫ୍ସ ଅଫ୍ ଇଣ୍ଟେଷ୍ଟାଇନ। ତ ଅପସନ ନମ୍ବର ଏ ଅଛି ଇଣ୍ଟେଷ୍ଟାଇନ୍ସ ଆର୍ ଆଫେକ୍ଟେଡ୍ ବାଇ ଡାଇରେକ୍ଟ ଏକ୍ସପୋଜର ଟୁ ଏକ୍ସରେଜ୍, ଅପସନ ନମ୍ବର ବି ଅଛି ଏକ୍ସରେଜ୍ କ୍ୟାଣ୍ଟ କ୍ରସ୍ ଇଣ୍ଟେଷ୍ଟାଇନ୍, ଅପସନ ନମ୍ବର ସି ଅଛି ଏକ୍ସରେଜ୍ ଆର୍ ନଟ୍ ଏବୁଲ୍ ଟୁ କ୍ୟାପ୍ଚର କ୍ଲିୟର ପିକ୍ଚର, ଅପସନ ନମ୍ବର ଡି ଅଛି ଇଭିନ୍ ସର୍ଟ ଏକ୍ସପୋଜର ଅଫ୍ ଏକ୍ସରେଜ୍ କଜେସ୍ କ୍ୟାନ୍ସର। ତ ଏଇଠି ଯଦି ରାଇଟ୍ ଆନ୍ସର ଦେଖିବା ତାହେଲେ ଅପସନ ନମ୍ବର ସି ଏକ୍ସରେଜ୍ ଆର୍ ନଟ୍ ଏବୁଲ୍ ଟୁ କ୍ୟାପ୍ଚର କ୍ଲିୟର ପିକ୍ଚର ଏଇଟାର ହବ ରାଇଟ୍ ଆନ୍ସର। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ସେୟାର କରନ୍ତୁ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ରହୁଛି, ଏକ୍ସୋବାୟୋଲୋଜି ଡିଲ୍ସ ୱିଥ୍ ଦ ଷ୍ଟଡି ଅଫ, ଅପସନ ନମ୍ବର ଏ ରହୁଛି ଏକ୍ସଟର୍ନାଲ କ୍ୟାରେକ୍ଟର୍ସ ଅଫ୍ ଲିଭିଙ୍ଗ ଅର୍ଗାନିଜିମ୍ସ, ଅପସନ ନମ୍ବର ବି ରହୁଛି ଲାଇଫ୍ ଅନ୍ ଦ ସର୍ଫେସ୍ ଅଫ୍ ଦି ଆର୍ଥ, ଅପସନ ନମ୍ବର ସି ରହୁଛି ଲାଇଫ୍ ଇନ୍ ଦ ଆଉଟର୍ ଲେୟର୍ ଅଫ୍ ଆଟମୋସ୍ଫିୟର, ଅପସନ ନମ୍ବର ଡି ରହୁଛି ଲାଇଫ୍ ଇନ୍ ଆଉଟର୍ ପ୍ଲାନେଟ୍ସ ଆଣ୍ଡ ସ୍ପେସ୍। ଏଇଠି ଯଦି ରାଇଟ୍ ଆନ୍ସର ଆମେ ଦେଖୁଛନ୍ତି ତାହେଲେ ଅପସନ ନମ୍ବର ଡି ଲାଇଫ୍ ଇନ୍ ଦ ଆଉଟର୍ ପ୍ଲାନେଟ୍ସ ଆଣ୍ଡ ସ୍ପେସ୍ ହବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା କ'ଣ ଅଛି ଦେଖିବା, ଏନିମାଲ୍ସ ଡୁ ନଟ୍ ହାଭ୍ ଏନ୍ଜାଇମ୍ ସିଷ୍ଟମ୍ସ ହ୍ୱିଚ୍ ଏନାବଲ୍ ଦେମ୍ ଟୁ ମେକ୍ ୟୁଜ୍ ଅଫ୍ ଦ ଏନର୍ଜି ଫର୍ମ। ତ ଅପସନ ନମ୍ବର ଏନର୍ଜି ଫର୍ମ, ତ ଅପସନ ନମ୍ବର ଏ ଯଦି ଦେଖିବା ଫ୍ୟାଟ, ଅପସନ ନମ୍ବର ବି ଦେଖିବା ୱାଟର, ଅପସନ ନମ୍ବର ସି ଦେଖିବା ପ୍ରୋଟିନ, ଅପସନ ନମ୍ବର ଡି ଦେଖିବା କାର୍ବୋହାଇଡ୍ରେଟ। ଏଇଠି ଯଦି ରାଇଟ୍ ଆନ୍ସର ଦେଖୁଛନ୍ତି ତାହେଲେ ଅପସନ ନମ୍ବର ଏ ଫେଟ୍ ହବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା, ଏ କ୍ଲୋନ୍ ଇଜ୍ ଏ କଲୋନି ଅଫ, ଅପସନ ନମ୍ବର ଏ ଦେଇଛି ସେଲ୍ ସେଭିଂ ଡିଫରେଣ୍ଟ ସେପ୍ସ, ଅପସନ ନମ୍ବର ବି ଦେଇଛି ସେଲ୍ ସେଭିଂ ସିମିଲାର ସେପ୍, ଅପସନ ନମ୍ବର ସି ଦେଇଛି ସେଲ୍ ସେଭିଂ ସିମିଲାର ଜେନେଟିକ୍ କନ୍ଷ୍ଟିଚ୍ୟୁସନ୍, ଅପସନ ନମ୍ବର ଡି ଦେଇଛି ସେଲ୍ ସେଭିଂ ଡିଫରେଣ୍ଟ ଜେନେଟିକ୍ କନ୍ଷ୍ଟିଚ୍ୟୁସନ୍। ତ ଏଇଠି ଯଦି ରାଇଟ୍ ଆନ୍ସର ଆମେ ଦେଖିବା ଅପସନ ନମ୍ବର ସି ସେଲ୍ ସେଭିଂ ସିମିଲାର ଜେନେଟିକ୍ କନ୍ଷ୍ଟିଚ୍ୟୁସନ୍ ଏହାର ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା, ଦ ପୋଲିନ ଗ୍ରେନ୍ସ ଅଫ୍ ଫ୍ଲାୱାର୍ସ ପୋଲିନେଟେଡ୍ ବାଇ ଇନସେକ୍ଟସ ଆର୍, ଅପସନ ନମ୍ବର ଏ ଅଛି ସ୍ମୁଥ ଆଣ୍ଡ ଡ୍ରାଏ, ଅପସନ ନମ୍ବର ବି ଅଛି ରଫ୍ ଆଣ୍ଡ ଷ୍ଟିକି, ଅପସନ ନମ୍ବର ସି ଅଛି ରଫ୍ ଆଣ୍ଡ ଡ୍ରାଏ, ଅପସନ ନମ୍ବର ଡି ଅଛି ଲାର୍ଜ ଆଣ୍ଡ ସୋଇଂ। ତ ଏଇଠି ଯଦି କରେକ୍ଟ ଆନ୍ସରକୁ ଆମେ ଦେଖିବା ତାହେଲେ ଅପସନ ନମ୍ବର ବି ରଫ୍ ଆଣ୍ଡ ଷ୍ଟିକି ଏହାର ହବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି, ଦ ଡିଜିଜ୍ କଜ୍ଡ ବାଇ ଆଜବେଷ୍ଟସ୍ ଇଜ୍, ଅପସନ ନମ୍ବର ଏ ଅଛି ଏମ୍ଫାସିମା ଏମ୍ଫିସିମା ଯୋଉଟା, ଅପସନ ନମ୍ବର ବି ଅଛି ପାରାଲିସିସ୍, ଅପସନ ନମ୍ବର ସି ଅଛି ଡାଇରିଆ, ଅପସନ ନମ୍ବର ଡି ଅଛି ଡିସେଣ୍ଟ୍ରି ଯୋଉଟା। ତ ଅପସନ ନମ୍ବର ଏ ଏମ୍ଫିସିମା ଏହାର ହବ କରେକ୍ଟ ଆନ୍ସର।
नेक्स्ट क्वेश्चन देखिबा, इन द आई कलर विजन इज इन द आई कलर विजन इज अफेक्टेड बाय द प्रेजेंस ऑफ, तो ऑप्शन नंबर ए अच्छी कोरोइड कोट, ऑप्शन नंबर बी अच्छी स्क्लेरोटिक कोट, ऑप्शन नंबर सी अच्छी रॉड्स, ऑप्शन नंबर डी अच्छी कोन्स। इट जदि राइट आंसर देखिबा तले ऑप्शन नंबर डी कोन्स एर हबो राइट आंसर। नेक्स्ट देखिबा, व्हिच ऑफ द फॉलोइंग इज नॉट वन ऑफ द इंपोर्टेंट स्टेप्स इन प्रोसेसिंग टी लीव्स, तो ऑप्शन नंबर ए देची रोलिंग, ऑप्शन नंबर बी देची ड्राइंग, ऑप्शन नंबर सी देची फर्मेंटिंग, ऑप्शन नंबर डी देची वेदरिंग। तो ये जदि राइट आंसर देखुचंती ताले ऑप्शन नंबर सी फर्मेंटिंग हबो यार राइट आंसर। नेक्स्ट क्वेश्चन जीवा कौन अच्छी, व्हिच ऑफ द फॉलोइंग इज द लार्जेस्ट लिविंग बर्ड, लार्जेस्ट लिविंग बर्ड कोटा, तो ऑप्शन नंबर ए अच्छी ईगल, ऑप्शन नंबर बी अच्छी पिकक, ऑप्शन नंबर सी अच्छी ओस्ट्रिच, ऑप्शन नंबर डी अच्छी क्यूई। एटी जदि हमें राइट आंसर देखछंती ताले ऑप्शन नंबर सी ओस्ट्रिच हबो यार राइट आंसर। नेक्स्ट देखिबा कौन क्वेश्चन, डिहाइड्रेशन इन ह्यूमन बॉडी इज कॉज्ड ड्यू टू द लॉस ऑफ, जो आम बॉडी रे डिहाइड्रेशन होउची तो सेटा कहार लॉस पई होउची बा कहार कमी पई होउची, तो ऑप्शन नंबर ए रहउची विटामिंस, ऑप्शन नंबर बी रहउची सॉल्ट्स, ऑप्शन नंबर सी रहउची हार्मोन्स, ऑप्शन नंबर डी रहउची वाटर। एटी जदि हमें राइट आंसर देखुचंती ताहेले ऑप्शन नंबर डी वाटर हबो यार राइट आंसर। नेक्स्ट देखिबा कौन रहउची क्वेश्चन, इन केस ऑफ टेस्ट ट्यूब बेबीज, ऑप्शन नंबर ए अच्छी एग इज फर्टिलाइज्ड इन द यूटेरस, ऑप्शन नंबर बी रहउची एम्ब्रियो कंप्लीट्स इट्स डेवलपमेंट इन ए टेस्ट ट्यूब, ऑप्शन नंबर सी रहउची एम्ब्रियो इज प्लेस्ड इन यूटेरस आफ्टर 2 मंथ्स, लास्ट रहउची ऑप्शन नंबर डी एग इज फर्टिलाइज्ड आउटसाइड मदर्स बॉडी। तले एटी जदि हम राइट आंसर देखुचंती तले ऑप्शन नंबर सी हबो एम्ब्रियो इज प्लेस्ड इन यूटेरस आफ्टर 2 मंथ्स एयर हबो राइट आंसर। एटा बहुत इंपोर्टेंट रहउची ए क्वेश्चन टा। तो नेक्स्ट क्वेश्चन देखिबा, तो एटी हमर क्वेश्चन एंड हेची, हमर स्लाइड एटी एंड हेची। जदि वीडियो टी आपन को भल लागिस ता लाइक करंतु, चैनल टी को सब्सक्राइब करंतु आउ शेयर करंतु, जहाँ फल रे आमको प्रोत्साहन मिलिबो आउ आमको आगो को किछि आपन को पाई करबा को जो प्रचेष्टा जारी रहइबो। थैंक यू।